ନିଜେ ଯେମିତି ଇତିହାସର ଜୀବନ୍ତ ସାକ୍ଷୀ, ସେ ନୂଆ ଇତିହାସ ସୃଷ୍ଟିର ପେଣ୍ଠସ୍ଥଳ ମଧ୍ୟ। ଚଳିତ ବର୍ଷ କଟକରେ ଦେଖିବାକୁ ମିଳିଛି ରାଜ୍ୟର ପ୍ରଥମ ପିତ୍ତଳ ଓ କାଚର ମେଢ। କଟକ ସହରରେ 170ଟି ପୂଜା ମଣ୍ଡପରେ ହର ପାର୍ବତୀ ଏବଂ ମା ଦୁର୍ଗା ପୂଜା ପାଉଛନ୍ତି। ସେଥିମଧ୍ୟରୁ 32ଟି ମେଢ ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି। ଇଏ ହେଉଛି ତେଲେଙ୍ଗା ବଜାର ପୂଜା କମିଟି ପ୍ରସ୍ତୁତ କରିଥିବା ପିତ୍ତଳ ମେଢ। ଏଥିରେ ପ୍ରାୟ 10 ଲକ୍ଷ ଟଙ୍କାରେ 1.5 କ୍ୱିଣ୍ଟାଲ ପିତ୍ତଳ ବ୍ୟବହାର ହୋଇଛି, ଯାହା ସୁନା ମେଢ ଭଳି ଭ୍ରମ ସୃଷ୍ଟି କରୁଛି। ବହୁତ କାରିଗର ମାନେ ପିତ୍ତଳ କାରିଗର ମାନେ ଆକୁ ଦେଖିକିନା ବି ୟା ସାହିର ଲୋକମାନେ ଦେଖିକିନା ଆକୁ ବି ଆଉ ଥରେ ପିତ୍ତଳକୁ ଅଲଗା ସେକେଣ୍ଡ କିଏ ବନେଇବାକୁ ବି ଚେଷ୍ଟା କରିବେ, କାହିଁକିନା ସମସ୍ତେ ତ ଚାନ୍ଦି ବନେଇ ପାରିବେନି। ସମସ୍ତଙ୍କ କତିରେ କି ଏମିତି ବଡ଼ ବଡ଼ ସାଇ ନାହିଁ ଫଣ୍ଡ ଯେ ତାଙ୍କ କତିରେ ଖାଲି ଚାନ୍ଦି ବନେଇବା ପାଇଁ ବି ତାଙ୍କ ତ ପଇସା ବି ମାନେ ଇଏ ହେଇପାରେ, କିନ୍ତୁ ପିତ୍ତଳ ଆମେ ବି କଲୁ ଯେ ଆମେ ବି ବଡ଼ ସାଇ ହେଉଛୁ, କିନ୍ତୁ ଆମେ ପିତ୍ତଳ କଲୁ ଯେ ଆଗକୁ ବି ଆହୁରି ବି ସାଇ ମାନେ ପିତ୍ତଳ କରିବେ, ଆଉ ଏଇଟା ଆକର୍ଷିତ ବି ହେଉଛି। ଯେତେବେଳେ କଟକ ସହରରେ ସୁନା ଓ ଚାନ୍ଦି ମେଢ କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି, ସେତେବେଳେ କଟକରେ ପ୍ରଥମ ଥର କରି ପିତ୍ତଳ ଏବଂ କାଚର ମେଢ କରି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଛି କଟକର ଅନ୍ୟତମ ମଣ୍ଡପ ରାଉସାପାଟଣା। 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସୁଉଚ୍ଚ କାଚର ମେଢ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 3,500 ଛୋଟ ବଡ଼ କାଚଖଣ୍ଡ ବ୍ୟବହାର କରାଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ 6 ମାସର ସମୟ ଲାଗିଛି ବୋଲି କହିଛନ୍ତି ମେଢ କାରିଗର। ଏହି ମେଢକୁ ଦେଖିବା ପାଇଁ ମଧ୍ୟ ମଣ୍ଡପ ପାଖରେ ଲୋକଙ୍କ ଭିଡ଼ ଲାଗୁଛି। ଚିନ୍ତା କଲୁ ଆମେ ତ ସେ ଚାନ୍ଦି କରିପାରିବାନି, ତେଣୁ ତାର ଗୋଟେ ଅନ୍ୟ ଲୁକ୍ ଗୋଟେ କାଢ଼ିବା। ଆମ ସାହିର ପିଲା ଜଣେ ଥିଲା ଯେ ପ୍ରହ୍ଲାଦ ସେନ, ଯିଏକି ସେ କାଚ ବନେଇଛି, ମେଢ ବନେଇଛନ୍ତି, ସେ ଆମ ସାହିର ଯୁବକ ଏବଂ ସାହିର ସଭ୍ୟ ଅଛନ୍ତି କମିଟିର। ସେ 4 ବର୍ଷ ଆଗରୁ ଆମକୁ କହୁଥିଲେ କେବେ କରିବା କରିବା, ମୁଁ ଗୋଟେ କରିବି, ଯାହା ହେବ ତାକୁ ଏତେ ଏଇ ବର୍ଷ ଆମେ ତାକୁ ଚିନ୍ତା କଲୁ, ଆମେ ଏତିକି ପାସ୍ କଲୁ ମଧ୍ୟ, ଗତ ବାହୁଡ଼ାରେ ଏହାର ଶୁଭ ପକେଇଥିଲୁ, 4 ମାସ ହେଲା କାମ ବର୍ତ୍ତମାନ ସାରିଛି। ମୁଁ ଏ କାଚ କାରିଗର, ମୁଁ ସେଇପାଇଁ ଏକା ଦେଖିଲି ହଁ ହେଇପାରିବ, ଗୋଟେ ଛୋଟଟା ହେଇଥିଲା ମାନେ ବଡ଼ଟା ବି ହେଇପାରିବ, ସେଥିପାଇଁ ଆମେ କରିଛୁ। ଆମକୁ ଆମେ ବାହୁଡ଼ା ଦିନ ଆମର ଶୁଭ ପଡ଼ିଥିଲା, ବାହୁଡ଼ା ଦିନ ଶୁଭ ପଡ଼ିଥିଲା, ବାହୁଡ଼ା ଦିନଠୁ ଆମର କାମ ଚାଲିଛି, ଏଇ ସଇଲା ଦଶହରାରେ ଆଉ ଲାଗିଲା ଆଉ। ମୋର ମେକାନିଜିମ୍ ଉପରେ ମୁଁ ଚିନ୍ତା କରିଛି, ମେକାନିଜିମ୍ଟା କେମିତି ଷ୍ଟ୍ରଙ୍ଗ୍ ହେବ, କାରଣ ଏଇଟା ହେଲେ ୱେଟ୍ ହେଇଯିବ, ୱେଟ୍ ହେଲା ପରେ ଉଠିବ ପଡ଼ିବ, ତାକୁ କେମିତି ସୁରକ୍ଷିତ ଭାବରେ ନେବା, ମେକାନିଜିମ୍ଟା ମୋ ଦ୍ୱାରା ହେଇଛି। ବନ୍ଦୋବସ୍ତ କରୁଛୁ, ଗିଅର୍ ବକ୍ସ ସିଷ୍ଟମ୍ କରୁଛୁ, ତାକୁ ଫୋଲ୍ଡିଂ ସିଷ୍ଟମ୍ 3 ଭାଗରେ ବିଭକ୍ତ ହେଇଛି, ଫୋଲ୍ଡିଂ ସିଷ୍ଟମ୍ ବି ହେଇଛି, ଯେଉଁଟାକି ଆପଣ ନେର ଚାଉଳିଆଗଞ୍ଜ ଯେଉଁ ଚାଉଳିଆ ପଟି ନେର ଗଳିରେ ପଳେଇବ, ନେର ଗଳିରେ ଯାଇପାରିବ, ତାକୁ 3 ଭାଗରେ ବିଭକ୍ତ କରିଦେଇଛୁ, ଟୋଟାଲ୍ ୱାଇଡ଼୍ 14 ଫୁଟରୁ 8 ଫୁଟ ଭିତରେ ଯିବ। କଟକମାନେ ଇତିହାସର ଅସଂଖ୍ୟ ଫର୍ଦ୍ଦରେ ପରିଚିତ ସହରଟିଏ। କଟକମାନେ ନୂଆ କରିବାର ଅଭ୍ୟାସ ସହ ଜିଉଁଥିବା ମଣିଷଙ୍କ ସହର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।